ସୋନାଲି କୁଦା ଏଟା ଏଇଟା ତ ପୁରା ଅନ୍ଧାରିଆ ଦେଖାଯାଉଛି। ଲସିକୁ ଆମର ଭଲ ଭାବରେ ଏନ୍ଜୟ କରୁଛନ୍ତି ସୁବାସିନୀ, ଆଉ ଏପଟେ ଆମର ପିଉଛନ୍ତି ସେ ଖାଲି ଟକ ଟକ କରିକି। ଦେଖନ୍ତୁ ଦେଖନ୍ତୁ ଏଇ ଟାଇପ୍ର ପିଲେ ଲସି ଲସି ବଢ଼ିଆ ଲାଗିବ। ଆଉ ଏ ଲସି ପିଇ ପିଇ ଗଦେ ଟିକେ ପକେଇଦେଲେ ଭଲ ହେଇଥାନ୍ତା କି ନାହିଁ? ମୁଁ ପିଇ ସାରିଲା ମୁଁ ଫାଷ୍ଟ